ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ତପି। ଜୟ ଜଗନ୍ନାଥ। ଆଜି ଭାତ ରନ୍ଧା ହେଇଛି, ଉଷୁନା ଭାତ ରନ୍ଧା ହେଇଛି, ଡାଲି ହେଇଛି, ଆଉ ଜହ୍ନି ଆଳୁ ପୁଷ୍ପ ହେଇଛି, ଆଉ ପୁସ୍ତ ହେଇଛି, ଆଉ ନଡ଼ିଆ ଚଟଣି ହେଇଛି। ଦେଖନ୍ତୁ ଏଇଟା ନଡ଼ିଆ ଚଟଣି, ଏଇଟା ଏଇଟା ଜହ୍ନି ଆଳୁ ପୁସ୍ତ ହେଇଛି, ଆଉ ଏଇଟା ଭାତ ରନ୍ଧା ହେଇଛି, ଡାଲି ପ୍ରେସରରେ ଅଛି। ଯିଏ ଗରମ ଭାତ ଖାଇବ, ଡାଲି ଜହ୍ନି ଆଳୁ ପୁସ୍ତ ଖାଇବ, ଆଉ ନଡ଼ିଆ ଚଟଣି ଖାଇବ। ଯିଏ ଭାତ ପଖାଳିକି ଖାଇବ ଦହି ପକେଇକି, ଆଉ ଜହ୍ନି ଆଳୁ ପୁସ୍ତ ଆଉ ନଡ଼ିଆ ଚଟଣି। ଆପଣମାନେ କିଏ ଖାଇବେ କମେଣ୍ଟରେ ଜଣାନ୍ତୁ। ରହୁଛି। ଜୟ ଜଗନ୍ନାଥ।